ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଏମିତି ଦିନ, ଏଇ ଦିନରେ ଫକୀର ମୋହନ, ବ୍ୟାସକବି ଫକୀର ମୋହନ ଆମକୁ ଛାଡ଼ି ଚାଲି ଯାଇଥିଲେ। ଆଜକୁ 100 ବର୍ଷ ତଳର ଏ ଘଟଣା। ତାଙ୍କର ଶତବାର୍ଷିକୀ ମହାପ୍ରୟାଣ ଦିବସ ଉପଲକ୍ଷେ ମୋର ଏଇ କବିତାରେ କବିତାରେ ତାଙ୍କୁ ପ୍ରଣତି। କବିତା ଶୀର୍ଷକ ହେ ଫକୀର ମୋହନ ଜ୍ଞାନ ପ୍ରଣତି। ମହାବିଷୁବ ସଂକ୍ରାନ୍ତିରେ ଜନ୍ମ, ରଜ ସଂକ୍ରାନ୍ତିରେ ଶେଷ, ହେ ଫକୀର ମୋହନ ତୁମ୍ଭେ ଯେ ସଂକ୍ରାନ୍ତି ପୁରୁଷ। ବାଲେଶ୍ୱର ମାଟି ଧନ୍ୟ ତୁମ୍ଭକୁ କୋଳେ ପାଇ, ଉଡ଼ାଇଲ କିରତି ବାନା ସେନାପତି ହୋଇ। ଜାତି ଭାଷା ଥିଲା ଯେବେ ମହାସଙ୍କଟେ, ତ୍ରାଣକର୍ତ୍ତା ତୁମ୍ଭେ ସାଜିଥିଲ ଉତ୍କଳ କଟକେ। କବିବର ରାଧାନାଥ ଅବା ମଧୁସୂଦନ ଦାସେ ଆପଣ ସହ ଅନେକ ନେଇ, ଲଢ଼ିଥିଲ ଉତ୍କଳ ସ୍ୱାଭିମାନ ପାଇଁ। ଦୁଷ୍ଟ ଶକ୍ତିର ହେଲା ବିନାଶ, ସଭିଙ୍କ ମୁହେଁ ଫୁଟିଲା ହସ। ଭାଷାର ବିକାଶ ସୁରକ୍ଷା ପାଇଁ ନେଇଥିଲ ଫକୀର ମୋହନ ବଜ୍ର ଶପଥ, ସୃଷ୍ଟି କରି ଚାଲିଥିଲ ଅନେକ ସାହିତ୍ୟ। ପ୍ରକାଶ ପାଇଲା ରେବତୀ ସେ ପ୍ରଥମ ଗଳ୍ପ, ମାମୁଁ ଲକ୍ଷ୍ମା ପ୍ରାୟଶ୍ଚିତ ଆଦି ଅନେକ ଉପନ୍ୟାସ। 6 ମାଣ 8 ଗୁଣ୍ଠ ଆଜି ବି ସଭିଙ୍କ ମାନସରେ ଅଛି, ସାରିଆ ଭାଗିଆ ଚରିତ୍ର ଆମ ଭିତରେ ଘୁରି ବୁଲୁଛି। ମଙ୍ଗରାଜ କୁଟିଳ ହସ ଆଜି ବି ଡରାଉଛି, ଚମ୍ପାଦେଇର ପାନ ପିକ ଆଜି ବି ମହ ମହ ବାସୁଛି। ରୁଗ୍ଣ ସ୍ୱାସ୍ଥ୍ୟ ବା ପରିବାର ବୋଝ, ଟାଣ ଇଚ୍ଛା ଶକ୍ତି ଆଗେ ବନି ପାରିନଥିଲା ପ୍ରତିବନ୍ଧ। ଇତିହାସ ମୁଖ ସାକ୍ଷୀ ତବ ତ୍ୟାଗ ବଳିଦାନ ପାଇଁ, ଯେତେ ପ୍ରତିକୂଳ ପରିସ୍ଥିତିରେ ବି ପଛଘୁଞ୍ଚା ନାହିଁ। ଲଢ଼ିଥିଲ, ଗଢ଼ିଥିଲ ଏ ଜାତି ଭାଷା ପାଇଁ, କଲିକତାରୁ ଶଗଡ଼ରେ ଛାପାକଳ ଆଣିଥିଲ ବହି। ବନାଇ ଦେଲ ବାଲେଶ୍ୱର ବିଦ୍ୟାନଗରୀ କାଶୀ, ଛପା ଯାଇଥିଲା ବହି ପୁଣି ଖବରକାଗଜ ଭେଳିକି ଭେଳିକି। ତବ ତ୍ୟାଗ ବଳିଦାନ ଆଜି ବିସ୍ମୃତ ଗର୍ଭରେ, ଏ ଜାତି କ'ଣ ଦେଇଛି ତା ପ୍ରତିଦାନ? ଆଜି ବି ତବ ଜନ୍ମ କର୍ମଭୂମି ଅବହେଳିତ, ଅନାଇ ଅଛି କେବେ ହେବ ତା ବିକାଶ। ତିନି ସାଙ୍ଗ ରଚିଥିଲ କେତେ ଯେ ସାହିତ୍ୟ, ଗଡ଼ଗଡ଼ିଆ ପୋଖରୀ ଘାଟ ଘାଟେ ବସି, ଆଜି ସେ ସ୍ଥାନ ଆମ ପାଇଁ ତୀର୍ଥ ପାଲଟିଛି। ବିଶ୍ୱବିଦ୍ୟାଳୟ ଅଧ୍ୟୟନ ବେଳେ ଅବା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେଥର ସେଠି ଯାଇଛି, ପ୍ରତିଥର ସେ ମାଟି ଛୁଇଁ ମହା ଆନନ୍ଦ ଲଭିଛି। ତବ ଜନ୍ମ ସ୍ଥାନ ଶାନ୍ତି କାନନକୁ ଗଲେ, କେବେ ଗଲେ ଲାଗେ ସତେ ସେଠି ବସିଛ, ଓଡ଼ିଆ ଜାତି ପାଇଁ ଆଜି ବି ଭାବୁଛ। ତବ ଜନ୍ମ କର୍ମଭୂମି ଆମ ପାଇଁ ତୀର୍ଥସ୍ଥାନ, ଉପସ୍ଥିତ ରହି ସେଠାରେ ଆଜି କରୁଛି ନମନ, କରୁଛି ନମନ। ଧନ୍ୟବାଦ। ବହୁତ ଧନ୍ୟବାଦ। ତାଙ୍କର ନିଜସ୍ୱ ଚିନ୍ତାଧାରାରେ ବହୁତ ସୁନ୍ଦର ତାଙ୍କ ପାଇଁ ଦୀପ।